ଆପଣ ମାନେ ଦେଖୁଛନ୍ତି, ଇଏ ହେଉଛି 22 ପାବଛ, ଯାହା ଜଣାପଡ଼ୁଛି ଭଗବାନ ସୁଦର୍ଶନଙ୍କର ବିଜୟ ଆରମ୍ଭ ହେଲା। କାରଣ ଆଜି ହେଉଛି କୁମାର ପୂର୍ଣ୍ଣମୀ, ସ୍ୱତନ୍ତ୍ର ଯେଉଁମାନେ ଦୈତାପତି ମାନେ ତତ୍ ସହିତ ହାନ୍ଦୋଳାରେ ଯାହାଙ୍କ କଥା ହେଲେ ଟିକିଏ ପୂର୍ବରୁ ପଡ଼ିଥିଲା, ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଲାର୍କ କାନ୍ତି ସମମ ଯୋଗୀ ନାମ ଅଙ୍ଗୁଷ୍ଠ ମାତ୍ର ପୁରୁଷକରମହ ଆତ୍ମଚକ୍ରାଦିନାଥମ ଭକ୍ତାନାମ ବଜ୍ର ବରମମ ଅରିକୁଳ ଦଳେନମ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନମ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ଜଗନ୍ନାଥ ମହାପ୍ରଭୁ ସିନା ଦୁଇଥର ବାହାରନ୍ତି, ଇଏ ସୁଦର୍ଶନ ମହାରାଜ ଛଥର ବାହାରନ୍ତି। ତାର କାରଣ ହେଉଛି ମହାପ୍ରଭୁ ଚାରିଥର ସ୍ୱତନ୍ତ୍ର ହେଉଛନ୍ତି, ଚାରି ଆଶ୍ରମକୁ ପରିକ୍ରମା କରନ୍ତି। ଆଜି ସେହି ନ୍ୟାୟରେ ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ରରେ ଭକ୍ତମାନଙ୍କର ଦୁଃଖ ସୁଖ ବୁଝିବେ, ଆଶୀର୍ବାଦ କରିବେ। ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ସୁଦର୍ଶନ ବାହାରିଛନ୍ତି, କାରଣ ଏଇଭଳି ଭାବରେ ବର୍ଷକରେ ଚାରିଥର ବାହାରିବେ। ଆଜି ହେଲା କୁମାର ପୂର୍ଣ୍ଣମୀ, ବିଚିତ୍ର ଗୋଟିଏ ପ୍ରଖ୍ୟାତ ଦିବସ, 36 ଦେଖାଯାଉଛି ସିଂହ ଦ୍ୱାରରେ ମହାପ୍ରଭୁ ସୁଦର୍ଶନ। କାରଣ ଇଏ ସୁଦର୍ଶନ, ଯାହାଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ହେଉଛନ୍ତି କୃପା ମିଳେ, କାହିଁକିନା ସେ ହେଉଛନ୍ତି ମୁଖ୍ୟ ଅସ୍ତ୍ର ଦେବତା। ତେଣୁ ଏବେ ହେଉଛନ୍ତି ଚକ୍ର ନାରାୟଣ ସ୍ୱୟଂ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଆଜ୍ଞାମାଳ ପାଇ ଖଣ୍ଡୁଆ ଗୁଡ଼େଇ ହେଇ କମର ପଟି ବାନ୍ଧି ସ୍ୱତନ୍ତ୍ର କିରୀଟି ଓଡ଼ିଆଣୀ ଇତ୍ୟାଦି ବାନ୍ଧି ସ୍ୱତନ୍ତ୍ର ହାନ୍ଦୋଳା ବୋଲି କୁହାଯାଏ, ଇଏ ସ୍ୱତନ୍ତ୍ର ଚଉଦଳ, ଯେଉଁ ଚଉଦଳ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ସୁଦର୍ଶନକୁ ନେବା ପାଇଁ ଶ୍ରୀମନ୍ଦିର ମଧ୍ୟରେ। ଆଜି ହେଉଛି ଭୃଗୁ ଆଶ୍ରମକୁ ଯିବେ ମହାପ୍ରଭୁ, କାରଣ ହେଉଛି ଭୃଗୁ ଆଶ୍ରମ ଆର୍ଯ୍ୟାବର୍ତ୍ତର ବରେଣ୍ୟ ଋଷି, ବୈଦିକ ଯୁଗର ପ୍ରଖ୍ୟାତ ଋଷି, ଯେଉଁମାନେ କି ହେଉଛନ୍ତି ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କୁ ଦର୍ଶନ କରି କୃତାର୍ଥ ହୋଇଥିଲେ, ସେହି ଆଶ୍ରମ ତାଙ୍କରେ ଦେଖିବାକୁ ଯାଉଛନ୍ତି କିଏ ସେ ନା ସୁଦର୍ଶନ। ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ପ୍ରତିନିଧି ଭାବରେ ଆଶ୍ରମରେ ଦେଖିବେ ଋଷିମାନେ ଏଠି ଅଛନ୍ତି ନା ନାହିଁ, ଜପତପ କରିବା ପାଇଁ ସ୍ଥାନ ଦିଆଯାଇଛି, କାରଣ କୁହାଯାଇଛି ସ୍ୱତନ୍ତ୍ର ହେଉଛନ୍ତି ଭୃଗୁ ଆଶ୍ରମକୁ ଆଜି ଯିବେ। ତା କାରଣ ହେଉଛି କ'ଣ କି, ଆଜି ଭୃଗୁଙ୍କର ହେଉଛନ୍ତି କନ୍ୟାଙ୍କର ଆବିର୍ଭାବ ଦିବସ, ଭୃଗୁଙ୍କର କନ୍ୟା ହେଉଛନ୍ତି ମହାଲକ୍ଷ୍ମୀ, ସେଥିପାଇଁ ଏଠି ସବୁ ହେଉଛି ଶ୍ରୀକ୍ଷେତ୍ରରେ ଓଲଟା, ତେଣୁ ଯାହା ଦେଖିବେ ତା ଓଲଟା। ଲକ୍ଷ୍ମୀ ପଦ୍ମା ଲୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ସେଇଥିପାଇଁ ଭଗବତୀଙ୍କର ଆବିର୍ଭାବ ହେଇଛି, ସେ ହେଉଛନ୍ତି ଭୃଗୁ ନନ୍ଦିନୀ, ଭୃଗୁଙ୍କର ହେଉଛନ୍ତି କନ୍ୟା। ସେ ଦୃଷ୍ଟିରୁ ଭଗବାନ ଏପଟେ ଚକ୍ର ନାରାୟଣ ଯେଉଁ ଚକ୍ରକୁ ଇଏ ସିଂହାସନରେ ମହାପ୍ରଭୁ ବସିଥାନ୍ତି ସଦା ସର୍ବଦା, ଏବେ ବଡ଼ଦାଣ୍ଡରେ ଚାଲିଛନ୍ତି ଆନନ୍ଦରେ ଆନନ୍ଦରେ ଧର୍ମ ତତ୍ଵ ଦଣ୍ଡ ସ୍ୱରୂପରେ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଇଏ ଯେଉଁ ଚକ୍ର, ଏଠି ଚକ୍ର ଭଳିଆ ମହାପ୍ରଭୁ ନାହାନ୍ତି ଶ୍ରୀକ୍ଷେତ୍ରରେ, କେମିତି ଅଛନ୍ତି ନା ଲକ୍ଷ୍ୟାଦିତ୍ୟ ସମପ୍ରଭମ ତ୍ରିଜଗତାମ ଶକ୍ତି ସ୍ୱରୂପମ ପରମ ନାନା ଦୁଷ୍ଟ ବିନାଶନୈକ ନିପୁଣମ ବିଦୋଚିତ ତେଜସାମ ସ୍ତମ୍ଭାକାରମ ପୂର୍ବମାକୃତି ଧରମ ଭକତୈ ସଦା ସେବିତ ଜାୟତେ ଚକ୍ର ସୁଦର୍ଶନମ ପ୍ରଭୁ ଶ୍ରୀଜଗନ୍ନାଥସ୍ୟ ଦିବ୍ୟାୟୁଧମ। ହେ ଦେବାଧିଦେବ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ, ଆପଣ ହେଉଛନ୍ତି ବିଚିତ୍ର, କାରଣ ସର୍ବବିଚିତ୍ରର ବିଚିତ୍ର କର୍ମା ଆପଣ, ସେଥିପାଇଁ ଯିଏକି ଦୈତାପତିମାନେ ଅଛନ୍ତି ବିମାନ ବଡ଼ୁମାନେ ହେଉଛନ୍ତି କାନ୍ଧ ଦେଇ ସ୍ୱତନ୍ତ୍ର ଭାବରେ, କାରଣ ଇଏ ଯେଉଁ ପ୍ରକାର ହେଉଛନ୍ତି ବ୍ୟବସ୍ଥା ୟାକୁ ହେଉଛନ୍ତି ସମସ୍ତେ କାନ୍ଧେଇ ପାରିବେ ନାହିଁ, କାରଣ 4 4 8 8 ଦୁଗୁଣେ 16, ଇଏ ଆଗରେ ରହିଲେ 8 ପଛରେ ରହିଲେ 8 ଜଣ ବିଚିତ୍ର ଭାବରେ ଇଏ ହାନ୍ଦୋଳାକୁ ହେଉଛି ମହାପ୍ରଭୁଙ୍କର ନେଇଥାନ୍ତି। ତେଣୁ ଇଏ ଯେଉଁ ବନ୍ଧାର ପ୍ରକ୍ରିୟା, ଇଏ କାଳିଆ ସାଆନ୍ତଙ୍କର ଏଠି ସବୁଗୁଡ଼ିକ ବିଚିତ୍ର, ତେଣୁ ୟାକୁ ସେଥିପାଇଁ କୁହାଯାଏ ରୁନ୍ଧା, ସବୁଠି ହେଲେ ବନ୍ଧା ମହାପ୍ରଭୁ ହେଲେ ରୁନ୍ଧା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଭବ୍ୟ ଲୀଳା ଚାଲିଛି, ଇଏ ଭବ୍ୟ ଲୀଳା ଗୋଟାଏ ପାର୍ଶ୍ୱରେ ପତିତ ପାବନ, ଆଉ ଗୋଟେ ପାର୍ଶ୍ୱରେ ଚକ୍ର ନାରାୟଣ ଅଭୂତପୂର୍ବ ଦର୍ଶନ। କାରଣ କେବଳ ଶ୍ରୀକ୍ଷେତ୍ରରୁ ନାନାବିଧ ଲୀଳା, ନାନାବିଧ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଯାତ୍ରା, ଇଏ ସବୁଗୁଡ଼ିକ ଆପଣମାନେ ନିରବଚ୍ଛିନ୍ନ ଭାବରେ
दर्शनर सौभाग्य पाइछन्ति भक्त बंधु तेणु से दृष्टि भगवान कृपा न होले ये सब दृश्य होती दर्शन मिलो ना कारण आज पर्यंत ये व्यवस्था कहीं जो व्यवस्था कुहधर्मी जे कि नमिता अग्रवाल महोदया स्वतंत्र होती अध्यवसाय सीताराम अग्रवाल होती स्वतंत्र भाव में महाप्रभु प्रति भक्तिर चरितार्थ ताक आधार कर महाप्रभु उद्देश्य यूँ होती टीवी चैनल टी समर्पित आपण माने घरे रही स्वतंत्र भाव में खाली घरे नुह जो भी थांतु देश में थांतु विदेश में थांतु से किसी कथा ना पृथ्वी विभिन्न स्थान रु प्रत्येक समय रे आपण माने सका होती महाप्रभु मंगल आरती ठार आरंभ कर पतित पावन दर्शन करतत व्यतीत पुणी होती मध्यान समय ठारू संध्या समय रे प्रभुंकर पतका लागी उलागी सहित जानी यात्रा विभिन्न प्रकार होती श्रीक्षेत्र परंपरा को सीधा प्रचारण मध्यम आपण माने प्रत्येक स्थान में देखिपारे तार कारण हूँ जो माने टीवी तो घरे देखुं देखुं यूट्यूब आसुची जय जगन्नाथ लाइव मारदे होती आपण माने जो भी थे से प्रभुंकर ये अप्राकृत लीला को दर्शन पाई से कहुई सिंहासने चक्र आउजी तापा से बसिया कौन हे कृपा झड़ी बिंदु जे परिसादरे प्रभु तुम्हें चक्र नारायण हे हे महाप्रभु आपण माने आपण होती सिंहासन कहुपाई लक्षादित्यम समम प्रभम त्रि जगताम कोटि कोटि सूर्य लक्ष लक्ष कौन कोटि कोटि सूर्यंकर प्रकोप सहित आपणकर प्रकोप समान से कहगला त्रिजगताम शक्ति स्वरूपम परम तीन जगत रे आपण भाया शक्ति कहा पाखरे नहीं से कहुई लक्षादित्यम समम प्रभम त्रिजगताम शक्ति स्वरूपम परम नाना दुष्ट बिना सनेक निपुणम विदो चितम तेजसा नाना दुष्ट जिते बड़ दुष्ट हो आपण क्या भय कर लाला ना ता कारण हूँ कौन ना जगन्नाथ चक्र ये चक्र आउ कह नुह तेणु परम पावन पवित्र पुरुषोत्तम क्षेत्र ये चक्रर जोड़िए कार्य अच्छी भगवान दर्शक बंधु आपण माने जानवे ये चक्र जहाँ को कृपा करेंगे ना चाकू कई पृथ्वी से हलई पारे ना ये चक्र जदि विरोधी होगले हरिओम तस्त आय लगना कारण निमिषक मध्य जहाँकि महाभारत युद्ध आपण माने जानी चक्रर करामती बिलाल सेन को जिते बड़े पचराला ये महाभारत युद्ध किमी किए क्या मारा शेष पर्याय पचारे बिलाल सेन गोटे कथा कही से दिन कहला सबूलाजे किए क्या मार भल भाव कहीं मुझे जापरूनी ता अंधार भितर गोटे चक्र बुलूला केवल मुझे ये देखी से चक्र जुआडे जाड़े सियाराम की जय अर्थात छबेती बेद्यम न तो सियाती बेता सी चक्र समस्त की देखिपे कि देखिपारती जहाँकि स्वतंत्र भाव में जगन्नाथ जे षोल कला तहु कलाए नंद बला आगे रे आठ पचरे रे आठ कारण ये जगन्नाथ चक्र कांधेक विमान बड़ सेवक मैने पचर आठ जन आगे आठ जन आठ आठ षोल तेणु षोल कलाधारी विष्णु से चक्र नारायण आज प्रतिनिधि होती जगन्नाथंर जाऊँगी कौटी की ना लक्ष्मी जो आविर्भाव होते लक्ष्मीकर बापा जी कि स्वतंत्र भाव में भृगु तेणु पुराण शास्त्र को अवलोकन कले भृगुंर होती कन्या जी कि माँ लक्ष्मी से दृष्टि कहुई ये चक्र नारायण आस्ते आस्ते जाए रोचार कारण हूँ विभिन्न स्थान में पारंपरिक पंक्ति अच्छी कारण जेहेतु श्रीमंदिर परंपरार शीतल भोग पंक्ति ये हूँ गोटे पहाच जहाँकि परंपरागत व्यवस्था से दृष्टि भगवान से होती चक्र नारायण करो।